ଗାଁ ଗହଳିରେ କୃଷକ ଓ କୃଷିକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଆସ୍ତେ ଆସ୍ତେ ଏ ଯେଉଁ ପୁରାତନ ସଂସ୍କୃତି ସବୁ ଲୋପ ପାଇଯାଉଛି। ତେଣୁ ସେଇ ଯୋଗୁଁ ମୁଁ ଶଗଡ଼ରେ ତେଲ ଦର ଯେଉଁଭଳିଆ ଭାବରେ ବଢ଼ିଲାଣି, ଆଉ ମୁଁ ତ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। ତେଣୁ ମୁଁ ହେଲା ଯୋଗାଇ ନ ପାରିବାରୁ ଗୋଟେ କୃଷକ ବନ୍ଧୁକୁ ଅନୁରୋଧ କରି ତାଙ୍କୁ କିଛି ସ୍ୱଳ୍ପ ଆୟ ଦେଇ ତାଙ୍କୁ ହାତରେ ଆସିକରି ବୁଲୁଛି ଗାଁ ଗହଳି। ମୁଁ ଜଣେ ଆଶାକର୍ମୀ ଥିଲି, ଲୋକମାନଙ୍କର ଦୁଃଖରେ ସୁଖରେ ଯାଇକି ଠିଆ ହେଉଥିଲି ତାଙ୍କ ଦୁଆରେ, କିନ୍ତୁ ଏବେ ଏଇନା କରୁଛି। ଭବିଷ୍ୟତରେ ମୋର ଆଶା ଯଦି ଲୋକ ଗୁରୁଜନମାନେ ମୋତେ ଏଥିରେ ଭୋଟ ଦେଇବା ଫଳରେ ଜିତେଇବେ, ତେବେ ମୁଁ ଲୋକମାନଙ୍କର ସେବାରେ ରହିବି। କେତେ ଫନି ହୋଇଥିବା ବେଳେ ଯେଉଁ କ୍ଷୟକ୍ଷତି ହୋଇଛି ଲୋକମାନଙ୍କର ଘରଦ୍ୱାର, ପାନୀୟ ଜଳ, ସ୍କୁଲ ଘର ସବୁ ନଷ୍ଟ ହୋଇଯାଇଛି, ମୁଁ ସେ ସବୁ ପୂରଣ କରିବି, ସ୍ୱାସ୍ଥ୍ୟର ବିକାଶ କରିବି। ମୁଁ ପୁରା ଆଶାବାଦୀ ଅଛି, ଯେମିତି ହେଲେ ନିଶ୍ଚୟ ଜିତିବି, ଲୋକମାନଙ୍କର ସେବା ସୁନିଶ୍ଚିତ କରିବି।